ଯେତେବେଳେ ଛୁଆ ଦିହେ ଖରାପ ହେସି ମା ବୁଆର ଜୀବନେ ଜୀବନ ନାଇଥାଏ ହେଲେ ତ୍ରିଲୋଚନଙ୍କର ଭାଗ୍ୟନେ ନାଇଁ ନଇ ସୁଖ ମା ବୁଆ ଥାଇକରି ଏକଲା ପଡ଼ିଯାଇଛନ୍ ତ୍ରିଲୋଚନ ଫାଇଲେରିଆ ରୋଗ ତାଙ୍କର ଦିହିକେ ଖରାପ କରବାର ସଙ୍ଗେ ମା ବୁଆ ଠାଣୁ ବି ଦୂରେଇ ଦେଇଛି ଦେଖୁନି ରିପୋର୍ଟ ଥରେ ନିଶ୍ୱାସ ଲାଗି ଜୀବନର ସଂଘର୍ଷ ମା ବୁଆ ଥାଇକରି ଏକଲା ପଡ଼ିଯାଇଛି ପୁଅ ଯେତେବେଳେ ଛୁଆର ଦେହି ଖରାପ ହେସି ମା ବୁଆର ଜୀବନେ ଜୀବନ ନାଇଥାଏ ହେଲେ ତ୍ରିଲୋଚନଙ୍କର ଭାଗ୍ୟ ଥି ନାଇଁ ନାଇଁ ସୁଖ ଫାଇଲେରିଆ ରୋଗ ତାଙ୍କର ଦେହିକେ ଖରାପ କରବାର ସାଙ୍ଗେ ମା ବୁଆ ଠାନୁ ବି ଦୂରେଇ ଦେଇଛି ଏ ସାମାନ୍ୟ ରୋଗ ଲାଗି ଘରୁ ନିକଲେଇ ଦେଇଛନ୍ ମା ବୁଆ ଇହାଦି ଭୀମସାର ମେଡିକାଲ ନ ଜୀବନର ସନ୍ଧାନ ଥି ୱାର୍ଡ ନୁ ସେ ୱାର୍ଡ ହେଉଛନ୍ ତ୍ରିଲୋଚନ ମାଝି ସ୍କିନ୍ ଖରାପ ହେଇଗଲା ସାର୍ ଘାଇ କରି ମାଂସ ବୋଲେ ସାର୍ ମୋର ଘର ଲୋକ ଏଇଟା ଟ୍ରିଟମେଣ୍ଟ ନାଇଁ କରିବ ବୋଲି ଘରୁ ଖେଦି ଦେଲେ ସାର୍ ନାଇଁ ସାର୍ ଡକ୍ଟର ଟ୍ରିଟମେଣ୍ଟ ନାଇଁ କରିବା ସାର୍ ହଁ ଏକଲା ସାର୍ ଆଉ ଖାଲି ଡକ୍ଟର ମାନେ ମେଡିସିନ୍ ଲେଖୁଛେ ସାର୍ ଯଦି ମୁଇଁ ମେଡିସିନ୍ରେ ଭଲ ହେଇଥିଲା ସାର୍ ଭବାନୀ ପାଟନା ଦେଇ ନା କାଁ କରିଥିଲି ସାର୍ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ସିନା ଗାଁର କରଞ୍ଜ ମାଝୀଙ୍କର ପୁଅ ତ୍ରିଲୋଚନ ମାଝି ବୟସ ନେଇ ସେବା ଫାଇଲେରିଆ ଲାଗି ତାଙ୍କର ଗୁପ୍ତାଙ୍ଗ ନେଇ ଘା ହେଇଛି ଚିକିତ୍ସା ଅବହେଲାନ ଘା ପଡ଼ବାର ସାଙ୍ଗେ ପାଚି ବସିଲାନ ପହିଲା ସେ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ ହେଲେ ସେନ ଡାକ୍ତରମାନେ ବୁର୍ଲାକେ ଯିବାର ଲାଗି କହିଥିଲେ କଲା ମାସେ ହେବା ବୁର୍ଲା ମେଡିକାଲ ନ ଭର୍ତ୍ତି ହେଇଛନ୍ ତ୍ରିଲୋଚନ ବାବୁରା ଏଇଟା ସହାୟତା କିଛି ଗୋଟେ ଏନ୍ତା ହେଇପାରବା ବୋଲିକରି ଆଶା ଅଛେ ଆଉ ନିଷ୍ଠା କରିବାରୁ ଆମେ ଯେନ୍ଟା ସୁବିଧା ସହଯୋଗ ତାର ଖାନାପିନା ଏତିକି ଦିନ ମାନେ ଏଇଟା ମାସେ ଦିନ ଅଧିକା ହେଇଗଲା ନା ବାବୁର ଚାଲିଛି ଏଇଟା ତାଙ୍କର ସୁବିଧା ସହଯୋଗ ତ କିଛି ଗୋଟେ ଯଦି ସରକାରୀ ସହାୟତା ଯଦି ମିଳିପାରତା ବେଲେ ବାବୁକେ ବହୁତ ଇଟା ହେତା ତାର ମା ବାପା ଯେହେତୁ ଖେଦି ଦେଇଛନ୍ ସେ ନିଜେ କହୁଛି କଳାହାଣ୍ଡିର ବୋଲିକରି ଘଟଣା ବାବଦରେ ଜାଣିବାର ପରେ ବରଗଡ଼ ଜିଲ୍ଲାର ନିଷ୍ଠା ପରିବାର ଆଡ଼ୁ ସ୍ୱେଚ୍ଛାସେବୀ ଦିନେଶ ପ୍ରଧାନ କରି ତାଙ୍କର ଖାଇବାର ପିଇବାର ନୁ ଚିକିତ୍ସା ତକ୍ ଡାକ୍ତର ସାଙ୍ଗେ କଥା ହେଇଥିଲେ ଜିଲ୍ଲା ପ୍ରଶାସନକେ ରାଜ୍ୟ ସରକାର ଏ ଅସହାୟ ପିଲା ଉପରେ ନଜର ପକାଇବାକେ ଦାବି କରିଛନ୍ ବୁଲାନ ଜ୍ୟୋତି ନନ୍ଦ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।